ଏବେ ବର୍ତ୍ତମାନ ସୂଚନା ମିଳୁଛି ରାଜ୍ୟକୁ 5 ଜିଲ୍ଲାକୁ ପ୍ରବଳ ବର୍ଷା। ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ହାଲକାରୁ ବର୍ଷା ହେବ ନେଇ ସମ୍ଭାବନା ରହିଛି। ଏହା ପରଠାରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ମିଳିଛି। ତେବେ କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ପାଗ ରହିବ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। किंतु ता पूर्वर आपण माने जदि आम चैनल रे नुआ ताले वीडियो टू गोटे लाइक और सब्सक्राइब करंतु। सब्सक्राइब करने द्वारा आपण माने सर्वप्रथमे आम वीडियो देखि परिबे। एबे चलंतु डेरी न करी संपूर्ण खबर ऊपर नजर पकाइबा। ଏବେ ଯାହା ଖବର ମିଳୁଛି କି ସେପଟେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ରହିବ ବୋଲି ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ମିଳିଛି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି ଦୃଶ୍ୟମାନ ହେବ। ସେହିପରି ବୁଧବାର ମଧ୍ୟ ଉପକୂଳ ଓଡ଼ିଶାକୁ କୁହୁଡ଼ି ଦେଖାଯିବ। ସେପଟେ କୋରାପୁଟରେ 15ରୁ 20 ଡିଗ୍ରୀ ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ସୂଚନା ମିଳିଛି। ବାସ୍ ଆଜିର ଥିଲା ଏତିକି ଖବର।